ମତେ ତାହେଲେ କେବେ ତାଲା ନା ବହୁତ ଭଲ ମତେ କେବେ ତାଲେ କେତେ ତତେ ଛାଡିକି ମୁଁ କୁଆଡେ ଯିବିନି ଲୋ ଧନ। भगवान भी जन्म नहीं किए धरा पृष्ठरे मृत्युवरण करिसंती ହେଲେ ଭଗବାନ ଯେତେ ଥର ଜନ୍ମ ନେଇଛନ୍ତି ତାଙ୍କ ମା ତ ଅଧା ବୟସରୁ ଯାଇନାହାନ୍ତି ନା କିଏ କୁଆଡେ ଚାଲିବେ ଗୋଟେ ପିଲା ତ ତା ମାକୁ ଦୁଲେଇ ଦେବାର କଥା। ଏ ବାଳକର କଠୋର ବାଣୀକୁ ମୁଁ ଅଣଦେଖା କରିପାରିଲିନି। ମାତା ପିତାଙ୍କ ସ୍ଥାନ ଅପୂରଣୀୟ ଯମରାଜ। ପିଲାମାନଙ୍କ ପାଇଁ ତ ସେମାନଙ୍କ ସ୍ଥାନ ଠାକୁରଙ୍କଠୁ ବି ଆଗରେ। ଯାଅ ବାଳକ, ତୁମ ମାତାଙ୍କ କୋଳକୁ ଫେରିଯାଅ। ସତରେ ଆପଣ ମୋ ବୋଉକୁ ଫେଲେଇ ଦେବେ? ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଆପଣଙ୍କୁ କୋଟି କୋଟି ପ୍ରଣାମ। ମୋ ପୁଅ କେଣ୍ଡୁରେ, ତୁ କୋଉଠି ଅଛୁ? ଏ ବାପା ମୋ ପାଖକୁ ଆରେ। ବୋଉ, ବୋଉଲା ମୁଁ ଏଇଠି। ମୋ ବୋଉ କାନ୍ଦନାଲ ମୋ ପୁଅ, ମୁଁ ଆଉ ତତେ କେବେ ବି ବାଡେଇବିନି। ତୋ ପାଇଁ ସବୁବେଳେ ଭଲ ଭଲ ଖାଇବା ରୋଷେଇ କରିଦେବି। ବୋଉଲା ମୋର ଭୁଲ ହେଇଥିଲା ବୋଉ। ମୁଁ ଆଉ କେବେ ତୋ ଭଲ ଲାଗିବିନି। ତୁ ମତେ ମାଲ, ହାତରେ ମାଲ, କାଲିରେ ମାଲ, ପେଟରେ ମାଲ, କହୁଥିଲେ ମାଲ। ହେଲେ ମତେ ତାହେଲେ କେବେ ତାଲା ନା ବହୁତ ଭଲ ମତେ କେବେ ତାଲେ କେତେ